ଦ୍ୱିତୀୟ ବାର୍ଷିକ ହିନ୍ଦୁସ୍ତାନ ଫୁଟବଲ କପ୍ ଉଦ୍ଯାପିତ। ଗୋଟିଙ୍ଗା ଫୁଟବଲ ଦଳ ଚାମ୍ପିଅନ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ଚଞ୍ଚଳ ସାହିସ୍ଥିତ ଖେଳ ପଡ଼ିଆଠାରେ ହିନ୍ଦୁସ୍ତାନ ଫୁଟବଲ କପ୍ର ଦ୍ୱିତୀୟ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏଥିରେ ମୁଖ୍ୟତିଥି ଭାବେ ବାଲିଗୁଡ଼ା ବିଧାୟକ ଚକ୍ରମଣି କର ଉପସ୍ଥିତ ଥିଲା ବୋଲି ସମ୍ମାନିତ ଅତିଥି ଭାବେ ନୂଆଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁଲୋଚନା ଦଲବେହେରା, ବଣ୍ଡଗୁଡ଼ା ସରପଞ୍ଚ ସଙ୍ଗୀତା ନାୟକ, ଚିରିଡିକିଆ ସରପଞ୍ଚ ମହାଦେବ ପ୍ରଧାନ, ବ୍ଲକ ବିଜେଡି ସଭାପତି ବାସୁଦେବ ପଣ୍ଡା ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଅଞ୍ଚଳର ପ୍ରାୟ 8ଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ହିନ୍ଦୁସ୍ତାନ ଫୁଟବଲ ଦଳ ସହିତ ଗୋଟିଙ୍ଗା ଫୁଟବଲ ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହୋଇଥିଲା। ଏଥିରେ ଗୋଟିଙ୍ଗା ଫୁଟବଲ ଦଳ ହିନ୍ଦୁସ୍ତାନ ଫୁଟବଲ ଦଳକୁ 3-0 ଗୋଲରେ ପରାସ୍ତ କରି ଚାମ୍ପିଅନ ହୋଇଛି। ଅତିଥିମାନଙ୍କ ଦ୍ୱାରା ବିଜେତା ଦଳକୁ 5,151 ଟଙ୍କା ରାଶି ସହ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ଉପବିଜେତା ଦଳକୁ ଟ୍ରଫି ସହ 3,151 ଟଙ୍କା ରାଶି ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳି ଭାବେ ହିନ୍ଦୁସ୍ତାନ ଦଳର ମନୋଜ ପ୍ରଧାନ, ଗୋଟିଙ୍ଗା ଦଳର ଯୁଗଲ କହର, ବେଷ୍ଟ ଡିଫେଣ୍ଡର ଭାବେ କନେଇ ନାୟକଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଖେଳକୁ ବଣ୍ଡଗୁଡ଼ା ବିଜେପି ସଭାପତି ଅଶୋକ କୁମାର ପାତ୍ର, ଅଶ୍ୱିନୀ କୁମାର ପାତ୍ର, କାମାକ୍ଷା ପ୍ରଧାନ, ମିଲନ ବିଶୋଇ, ସନ୍ତୋଷ କୁମାର ପାତ୍ର ପରିଚାଳନା କରିଥିବା ବେଳେ ହିନ୍ଦୁସ୍ତାନ କ୍ଲବର ଅରବିନ୍ଦ ପ୍ରଧାନ, ଅମିତ ପ୍ରଧାନ, ଅଜୟ ଅଜିତ, ନାରାୟଣ ପ୍ରଧାନଙ୍କ ସମେତ କ୍ଲବର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁଧାଂଶୁ କୁମାର କହରଙ୍କ ରିପୋର୍ଟ।